ବୁଟ ଡାଲିରୁ ଏତେ ସୁଆଦିଆ ତରକାରୀ ହୁଏତ ଆପଣମାନେ ଆଗରୁ ବନେଇ ନଥିବେ। ଆଉ ଥରେ ବନାନ୍ତୁ, ଦେଖିବେ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଏହି ସୁଆଦିଆ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଅଧା କପ୍ ବା 100 ଗ୍ରାମର କଞ୍ଚା ବୁଟ ଡାଲି। ଏତିକି ବୁଟ ଡାଲିକୁ ମୁଁ 4-5 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ ଡାଲି ଭଲ ଭାବରେ ବତୁରି ଯାଇଛି। ଡାଲିକୁ ଭଲ ଭାବରେ ବତୁରେଇ ନେବେ। ଡାଲି ବତୁରି ଯିବା ପରେ ଥରେରୁ 2 ଥର ଭଲ ପାଣି ଦେଇ ଧୋଇ ନେବେ। ତାପରେ ଡାଲିରେ ଥିବା ସବୁ ପାଣିକୁ ବାହାର କରିନେବେ। ଡାଲିରୁ ସବୁ ପାଣିକୁ ବାହାର କରିସାରିବା ପରେ ଆମେ ଗୋଟେ କୁକର ନେବା। କୁକରରେ ଡାଲିକୁ ଦେବା। ତାପରେ ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ତେଲ ଦେବା। ଅଳ୍ପ ତେଲ ଦେଇ ଡାଲି ସିଝାଇଲେ କୁକରରେ ହଳଦୀ ଦାଗ ଲାଗିନଥାଏ। ତାପରେ ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଦେବା। ଡାଲି ସିଝାଇବା ସମୟରେ ଏସବୁ ଜିନିଷ ଦେଲେ ଡାଲି ସିଝିଯିବା ପରେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ଆମେ ପାଣି ଦେବା। ଯେଉଁ କପ୍ରେ ମାପ କରି ଅଧା କପ୍ ଡାଲି ଦେଇଥିଲେ ସେମ୍ କପ୍ରେ ମାପ କରି 4 ଗୁଣା ପାଣି ଦେବା। ତାମାନେ ଅଧା କପ୍ ଡାଲି ପାଇଁ 2 କପ୍ ପାଣି। এই ଭାଗମାପ ଟିକେ ମନେ ରଖିବେ। ଭାଗମାପ ଠିକ୍ ରହିଲେ ଡାଲି ପୁରା ପରଫେକ୍ଟ ସିଝିବ। ତାପରେ ଆମେ ଗ୍ୟାସ୍ ଉପରେ ବସାଇବା। ହାଇ ଫ୍ଲେମ୍ରେ କେବଳ 3ଟି ହୁଇସିଲ୍ ଦେଇ ବାହାରକୁ ବାହାର କରି ଆଣିବା। ଜମା ବେଶୀ ହୁଇସିଲ୍ ଦେବେ ନାହିଁ, ନହେଲେ ଡାଲି ବେଶୀ ସିଝିଯିବ। ଡାଲି ଛଡ଼ା ଏହି ତରକାରୀ ପାଇଁ ଆମକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦରକାର। ତା ଛଡ଼ା 4-5ଟି ଛୋଟ ସାଇଜ୍ର ପିଆଜ ଦରକାର। ଏଇଠି ମୁଁ 5ଟି ଛୋଟ ସାଇଜ୍ର ପିଆଜ ନେଇଛି। ଯଦି ଆପଣମାନଙ୍କ ପାଖରେ ଛୋଟ ସାଇଜ୍ର ପିଆଜ ନଥିବ ବଡ଼ ସାଇଜ୍ର ପିଆଜ ବି ନେଇପାରିବେ। ଟମାଟୋ ଭିତରେ ଥିବା ଶସକୁ ବାହାର କରି ଏମିତି ମୁଁ ଛୋଟ ପିସେସ୍ରେ କାଟି ନେଇଛି। ଯେମିତି ମୁଁ କାଟି ନେଇଛି ଆପଣମାନେ ସେମିତି କାଟି ନେବେ। ଏବେ ଚାଲନ୍ତୁ ପିଆଜକୁ କାଟିବା। ପ୍ରଥମେ ମଝିରେ 2 ଫାଳ କରିବେ, କିନ୍ତୁ ହାଲକା କାଟିବେ। ତାପରେ ସେମିତି ଆଉ 2 ଫାଳ କରିବେ, ସେମିତି ହାଲକା କାଟିବେ। ତାମାନେ ଗୋଟେ ପିଆଜକୁ 4 ଫାଳ କରି କାଟିବା, କିନ୍ତୁ ପିଆଜ ତଳପଟରେ ଲାଗିଥିବ ସେମିତି କାଟିବେ। ଯଦି ବଡ଼ ସାଇଜ୍ର ପିଆଜ ଥିବ ତାହେଲେ ମଝିରୁ 2 ଫାଳ କରି କାଟି ନେବେ। ଯଦି ବେଶୀ ବଡ଼ ସାଇଜ୍ର ପିଆଜ ଥିବ ତାହେଲେ 4 ଫାଳ କରି କାଟି ନେଇପାରିବେ। ସେପଟେ ଚାଲନ୍ତୁ କୁକରରୁ ପ୍ରେସର ରିଲିଜ୍ ହେଲା ପରେ ଆମେ ଡାଲିକୁ ଚେକ୍ କରିବା। ଦେଖନ୍ତୁ ଡାଲି ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ ଘାଣ୍ଟି ନାହିଁ। ହାଇ ଫ୍ଲେମ୍ରେ ଆମେ 3ଟି ହୁଇସିଲ୍ ଦେଇ ବାହାରକୁ ବାହାର କରି ଆଣିଥିଲେ। ଡାଲିକୁ ଏମିତି ସିଝେଇବେ, ବେଶୀ ଘାଣ୍ଟିବେ ନାହିଁ। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପିଆଜ ଦେବା। ତାପରେ ପିଆଜରେ ଅଳ୍ପ ଲୁଣ ଦେବା। ତାପରେ ଲୋ ଫ୍ଲେମ୍ରେ ଆମେ ପିଆଜ ଗୁଡ଼ିକୁ ଭାଜିବା। ପିଆଜ ଗୁଡ଼ିକୁ ହାଲକା ଭାଜି ଦେଲେ ପିଆଜର କଞ୍ଚା ଅଂଶ ଚାଲିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଲୋ ଫ୍ଲେମ୍ରେ ଭାଜିଲେ ପିଆଜ ଭାଜିବା ସମୟରେ ହାଲକା ସିଝିଯିବ ଆଉ ଭଲ ଭାବରେ ଭାଜିଯିବ। ଏମିତି ଭାଜିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ ପିଆଜ ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ପିଆଜ ଭାଜି ସାରିବା ପରେ ସେଇ ତେଲରେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଦେବା। ଆଉ ଲୁଣ ଦେବା ଦରକାର ନାହିଁ। ସେମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଗୁଡ଼ିକୁ ହାଲକା ଭାଜିବା। ଟମାଟୋକୁ ହାଲକା ଭାଜି ଦେଲେ ଟମାଟୋର କଞ୍ଚା ଅଂଶ ଚାଲିଯିବ। ଏବେ ପିଆଜ ଟମାଟୋ ଭଜା ରେଡ଼ି ହେଇଗଲା। ବାହାରକୁ ଆଣି ଗୋଟେ ପ୍ଲେଟ୍ରେ ରଖିବା। ସେଇ କଢ଼େଇରେ ଦେଖନ୍ତୁ ଅଳ୍ପ ତେଲ ଅଛି ଆଉ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ଜିରା, 2-3 ପିଞ୍ଚ ହିଙ୍ଗୁ ଦେବା। ବୁଟ ଡାଲି ଟିକେ ଗ୍ୟାସ୍ କରେ ଅଳ୍ପ ହିଙ୍ଗୁ ଦେଲେ ତରକାରୀ ଜଲ୍ଦି ହଜମ ହେଇଯିବ। ତା ଛଡ଼ା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ଫୁଟିଯିବା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିବା ଭିତରେ ସେପଟେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ବନେଇବା। 7-8ଟି ରସୁଣ, 1 ଇଞ୍ଚର ଅଦା, ରାଗ ପାଇଁ 2ଟି କଞ୍ଚା ଲଙ୍କା ଦେବା। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେବା। ଟମାଟୋ ଟିକେ ଖଟା ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। 2-3 ଚାମଚ ପାଣି ଦେଇ ମସଲାକୁ ଚିକଣ କରି ବାଟି ଆଣିବା। ଏବେ ଆମ ରେଡ଼ି ହେଇଗଲା ଆଜିର ତରକାରୀ ପାଇଁ ସାଧା ସିଧା ମସଲା। ସେପଟେ ଚାଲନ୍ତୁ ପିଆଜକୁ ଚେକ୍ କରିବା। ପିଆଜ ବି ଦେଖନ୍ତୁ ହାଲକା ଲାଲ କଲର୍ ହେଇଗଲାଣି। ଏବେ ଆମେ ବାଟି ନେଇଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 4-5 ଚାମଚ ପାଣି ଦେବା। ମସଲାକୁ ଟିକେ ଗୋଳେଇ ନେବା। ଏବେ ମସଲାରେ କେବଳ ମସଲା ଆଉ ତରକାରୀରେ ଝୋଳ ପାଇଁ ଅଳ୍ପ ଲୁଣ ଦେବା। ବୁଟ ଡାଲି ସିଝାଇବା ସମୟରେ, ପିଆଜ ଭାଜିବା ସମୟରେ ଲୁଣ ଦେଇଥିଲେ ଲୁଣ ଧ୍ୟାନ ରଖି ଦେବେ। ତାପରେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ସେଇ ଭିତରେ ଚାଲନ୍ତୁ ତରକାରୀ ପାଇଁ ଆଉ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଗିନା ନେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତରକାରୀରେ ଭଲ କଲର୍ ପାଇଁ
ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ପାଇଁ 2ଟି କଞ୍ଚା ଲଙ୍କା ମସଲାରେ ବାଟି ନେଇଥିଲେ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଚିକେନ ମସଲା, ନହେଲେ ମଟନ ମସଲା ବି ଦେଇପାରିବେ। ତା ସହିତ 2 ବଡ଼ ଚାମଚ ଫ୍ରେଶ ଦହି ଦେବା। ଦହି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ଦହି ପସନ୍ଦ କରୁନଥିବେ କିମ୍ବା ଦହି ଖାଉନଥିବେ ତାହେଲେ ଦହି ବଦଳରେ କେବଳ ପାଣି ଦେଇପାରିବେ। ତା ସହିତ 2-3 ଚାମଚ ପାଣି ଦେଇ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଗୋଳେଇ ନେବା। ଗୁଣ୍ଡ ମସଲା ଗୁଡ଼ିକୁ ପାଣି କିମ୍ବା ଦହିରେ ଗୋଳେଇକି ଦେଲେ ଗୁଣ୍ଡ ମସଲାର ଟେଷ୍ଟ ତରକାରୀରେ ବହୁତ ବଢ଼ିଯାଏ। ତା ଛଡ଼ା ଗୁଣ୍ଡ ମସଲା ତେଲରେ ପୋଡ଼ି ଯାଇନଥାଏ। ସେପଟେ ଚାଲନ୍ତୁ ଅଦା, ରସୁଣ, ଟମାଟୋ ମସଲାକୁ ଚେକ୍ କରିବା। 5-6 ମିନିଟ୍ ପରେ ଦେଖନ୍ତୁ ମସଲା ଉପରକୁ ତେଲ ଆସିଗଲାଣି, ତାମାନେ ମସଲା ଆମର କଷିଗଲାଣି। ଟମାଟୋ ମସଲା କଷିଯିବା ପରେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ତାପରେ ଗୋଳେଇ ରଖିଥିବା ଦହି ମସଲାକୁ ଦେବା। ଦହି ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ତାପରେ ଲଗାତାର ଘାଣ୍ଟିବେ, ତାହେଲେ ଦହି ମସଲାରେ ଜମା ବି ଫାଟିବ ନାହିଁ। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଲଗାତାର ଘାଣ୍ଟିବେ। ଦେଖିବେ ମସଲାରେ ଟିକେ ଫୁଟ ଆସିଯିବ। ମସଲାରେ ଟିକେ ଫୁଟ ଆସିଗଲେ ତାପରେ ମିଡିୟମ ଫ୍ଲେମ୍ରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବେ। ଏହି ପ୍ରୋସେସରେ ଦହି ମସଲାକୁ କଷିଲେ ଦହି ମସଲାରେ ଫାଟି ନଥାଏ। ମସଲା କଷିଯିବା ପରେ ଭାଜି ରଖିଥିବା ପିଆଜକୁ ଦେବା। ତା ସହିତ ଗୋଟେ ଛୋଟ ଚାମଚ କସୁରୀ ମେଥି ପତ୍ର ଦେବା। ମେଥି ପତ୍ର ଥିଲେ ନିହାତି ଦେବେ। ଏହି ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମସଲା ସହିତ କଭର କରି କଷିବା, ଯାହାଦ୍ୱାରା ଗୋଟେ ସମୟରେ 2ଟି କାମ ହେବ। ପିଆଜ ମସଲା ସହିତ କଷିଯିବ ଆଉ ପିଆଜ ବି ସିଝିଯିବ। 3 ମିନିଟ୍ ପରେ ଏଠି ଦେଖନ୍ତୁ ପିଆଜ ମସଲା ସହିତ ଭଲ ଭାବରେ କଷିଗଲାଣି ଆଉ ସିଝିଗଲାଣି। ଏବେ ଆମେ ବୁଟ ଡାଲିରେ ଥିବା ସବୁ ପାଣିକୁ ବାହାର କରି କେବଳ ବୁଟ ଡାଲିକୁ ଦେବା। ତାପରେ ମିଡିୟମ ହାଇ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ବୁଟ ଡାଲିକୁ ମସଲା ସହିତ କଷିବା, ଯାହାଦ୍ୱାରା ବୁଟ ଡାଲି, ପିଆଜ ସବୁ ଜିନିଷ ମସଲା ସହିତ ଭଲ ଭାବରେ କଷିଯିବ। ବୁଟ ଡାଲି କଷିଯିବା ପରେ ବୁଟ ଡାଲି ସିଝେଇଥିବା ପାଣି ସହିତ ଅଳ୍ପ ପାଣି ମିଶାଇ ଗରମ କରି ଆଣିବା। ସେ ଗରମ ପାଣିକୁ ଦେବା। ଜମା ଥଣ୍ଡା ପାଣି ଦେବେ ନାହିଁ କିମ୍ବା ଅଧିକ ପାଣି ଦେବେ ନାହିଁ। ଶେଷରେ କେବଳ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ସବୁ ଜିନିଷକୁ ଗୋଳେଇ ନେବା। ଏବେ ମିଡିୟମ ଫ୍ଲେମ୍ରେ କେବଳ 4-5 ମିନିଟ୍ କଭର କରିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ତରକାରୀ ଭିତରକୁ ଆସିଯିବ। ଶେଷରେ ଭାଜି ରଖିଥିବା ଟମାଟୋକୁ ଦେବା। ଭଲ ବାସ୍ନା ପାଇଁ ବେଶ କିଛି କଟା ଧନିଆ ପତ୍ର ଦେବା। ବୁଟ ଡାଲି, ପିଆଜ ଟିକେ ମିଠା ଲାଗିବ। ଶେଷରେ ଭଜା ଟମାଟୋକୁ ଦେଲେ ତରକାରୀ ଟିକେ ଚଟପଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହି ତରକାରୀରେ ପିଆଜକୁ ଭାଜିକି ଦେଲେ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିବା। ଝୋଳ ଏତିକି ବହଳିଆ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମ ରେଡି ହେଇଗଲା ନୂଆ ଶୈଳୀରେ ପିଆଜ ଦିଆ ବୁଟ ଡାଲି ତରକାରୀ। ଆପଣମାନେ ନିହାତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟସ୍ କରି ଜଣାଇବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।